ନିକଟରେ ଏୟାରପୋର୍ଟଠାରେ ମଡେଲ ଆକ୍ଟ୍ରେସ୍ ପ୍ରଡ୍ୟୁସର ଅମିଶା ପଟେଲଙ୍କୁ ଦେଖିବାକୁ ମିଳିଥିଲା। ସେ ଏକ ଗ୍ରେ କଲର୍ ସ୍ୱେଟ୍ ଟି ସର୍ଟ, ବ୍ଲାକ୍ ବଟମ୍ ଓ ହ୍ୱାଇଟ୍ ସୁ ସହ ସିମ୍ପଲ୍ ଆଉଟଲୁକ୍ରେ ନଜର ଆସିଥିଲେ। ଲୟର ପଲିଟିସିଆନ ବାରିଷ୍ଟର ରଜନୀ ପଟେଲଙ୍କ ନାତୁଣୀ ଅମିଶା ରାଜନୀତି ପରିବାରରୁ ଅଭିନେତ୍ରୀ ସାଜିଥିଲେ। ଗଦର ଏକ ପ୍ରେମ କଥା ଭଳି ଫିଲ୍ମରେ ଅଭିନୟ କରି 21st ସେଞ୍ଚୁରୀରେ ବଲିଉଡ୍ର ବିଗେଷ୍ଟ ହିଟ୍ ଦେଇଥିବା ନାୟିକା ରୂପେ ସେ ବେଶ୍ ପରିଚିତ। ତାଙ୍କର ଲୁକ୍ ଓ ଇମୋସନ୍ ଭରା ଡାଇଲଗ୍ ଦର୍ଶକଙ୍କୁ ଖୁବ୍ ପସନ୍ଦ। ଗ୍ରାଜୁଏସନ୍ ପରେ ମୁମ୍ବାଇରେ ସତ୍ୟଦେବ ଦୁବେଙ୍କ ସହ ମିଶି 1999ର ଉର୍ଦ୍ଦୁ ପ୍ଲେ ନୀଲମ୍ରେ ଅଭିନୟ ଆରମ୍ଭ କରିଥିଲେ। ପରେ ପରେ ତାଙ୍କର ମଡେଲିଂ କ୍ୟାରିୟରକୁ ମାଇଲେଜ୍ ମିଳିଥିଲା। ସେ ବଜାଜ, ଫେୟାର ଆଣ୍ଡ ଲଭ୍ଲି, କ୍ୟାଡବରିଜ୍, ଫେମ୍, ଲକ୍ସ ଭଳି ଇଣ୍ଡିଆନ୍ ବ୍ରାଣ୍ଡ ପାଇଁ ମଡେଲିଂ କରିଛନ୍ତି। ଏଥିରେ ସଫଳତା ପାଇ 2000ରେ ହ୍ରିତିକ୍ ରୋଶନଙ୍କ ଅପୋଜିଟ୍ରେ କହୋନା ପ୍ୟାର ହେରେ ଅଭିନୟ କରିଥିଲେ, ଯାହା ବଲିଉଡ୍ରେ ଦୁଇ ଜଣଙ୍କର ଡେବ୍ୟୁ ଥିଲା। ଏଥିରେ ଦୁଇ ଜଣଙ୍କ ଅନ୍ସ୍କ୍ରିନ୍ ରୋମାନ୍ସକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଓ ଫିଲ୍ମଟି ବ୍ଲକ୍ବଷ୍ଟର ହିଟ୍ ହୋଇଥିଲା। ଏଥିପାଇଁ ଅମିଶା ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ ଭାବେ ଆୱାର୍ଡ଼ସ୍ ମଧ୍ୟ ଜିତିଥିଲେ। ପରେ ପବନ କଲ୍ୟାଣ ଅପୋଜିଟ୍ ତେଲୁଗୁ ଫିଲ୍ମ ବଦ୍ରିରେ ନଜର ଆସିଥିଲେ, ଯାହା ସେତେବେଳେ 12 କୋଟି ଆୟ କରି ବହୁ ସଫଳତା ପାଇଥିଲା। ତେବେ ବଲିଉଡ୍ରେ କ୍ୟାରିୟର ଆରମ୍ଭ କରିବା ବେଳେ ଡିରେକ୍ଟର ବିକ୍ରମ ଭଟ୍ଟଙ୍କ ସହ ଅଫ୍ସ୍କ୍ରିନ୍ ରୋମାନ୍ସ ମଧ୍ୟ ଚାଲିଥିଲା, କିନ୍ତୁ କିଛିଦିନ ପରେ ଦୁହେଁ ଅଲଗା ହୋଇଯାଇଥିବା ନେଇ ଖବର ଆସିଥିଲା। ସେ 2001ର ବହୁ ଚର୍ଚ୍ଚିତ ଫିଲ୍ମ ସନି ଦେଓଲ ଅପୋଜିଟ୍ ଗଦର ଏକ ପ୍ରେମ କଥାରେ ସକିନା ଭୂମିକାରେ ଅଭିନୟ କରିଥିଲେ। ଏଥିରେ ତାଙ୍କ ଅଭିନୟ ପାଇଁ ସେ ଫିଲ୍ମଫେୟାର ସ୍ପେଶାଲ ପରଫର୍ମାନ୍ସ ଆୱାର୍ଡ ଜିତିଥିଲେ। ପରେ ୟେ ଜିନ୍ଦଗୀ କା ସଫର, 2002ର କ୍ୟା ୟେହି ପ୍ୟାର ହେ, ଆପ୍ ମୁଝେ ଅଚ୍ଛେ ଲଗ୍ନେ ଲଗେ, ହମରାଜ, 2005ର ମଙ୍ଗଲ ପାଣ୍ଡେ ଦ ରାଇଜିଂ, 2007ର ଭୁଲ ଭୁଲେୟା, 2011ର ଚତୁର ସିଂ ଟୁ ଷ୍ଟାର ଭଳି ଫିଲ୍ମରେ ଅଭିନୟ କରି ବଲିଉଡ୍ ଦୁନିଆରେ ବେଶ୍ ପରିଚିତ ହୋଇଛନ୍ତି। ଅଭିନୟ ସହ ସେ 2004ରେ ପେଟା ଜଏନ୍ କରି ଆନିମଲ୍ ରାଇଟ୍ସ ପାଇଁ ଆଡ଼ଭର୍ଟାଇଜିଂ କ୍ୟାମ୍ପେନ୍ କରିଆସୁଛନ୍ତି। ସେ ଏହାକୁ ନେଇ କହିଥିଲେ ଯେ ଆମମାନଙ୍କ ଫ୍ରିଡମ୍ ପାଇଁ ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀଙ୍କ ଭଳି ଲୋକ ଥିଲେ। ଆନିମଲ୍ସ ମାନଙ୍କ ପାଇଁ କେହି ନାହାନ୍ତି, ଆନିମଲ୍ସଙ୍କ ଫ୍ରିଡମ୍ ପାଇଁ ଆମକୁ ଫାଇଟ୍ କରିବାକୁ ପଡ଼ିବ। ଏହା ସହିତ ସେ ବହୁ ଏନ୍ଜିଓରେ ଯୋଗ ଦେଇ ସମାଜସେବା କରୁଛନ୍ତି। 2006ରେ ପ୍ଲାନେଟ୍ ରିଡ୍ ନାମକ ଏକ ଏନ୍ଜିଓ ସହ ମିଶି ଫିଲ୍ମ ସଙ୍ଗ୍ସ ଦ୍ୱାରା ଗାଁମାନଙ୍କରେ ଆୱାରନେସ୍ କ୍ୟାମ୍ପେନ୍ କରିଥିଲେ। ଭାରତରେ ହ୍ୟୁମାନ୍ ଟ୍ରାଫିକିଂ ବିରୋଧରେ ଷ୍ଟାଣ୍ଡ ସହ 2007ରେ ୟୁନାଇଟେଡ୍ ନେସନ୍ସ ଅଫିସ୍ ଅନ୍ ଡ୍ରଗ୍ସ ଆଣ୍ଡ କ୍ରାଇମ୍ ଭଳି ଅର୍ଗାନାଇଜେସନ୍ରେ ଯୋଗ ଦେଇଥିଲେ। ତେବେ ନିକଟରେ 2021ରେ ତାଙ୍କ ପ୍ରଡକ୍ସନରେ ଦେଶୀ ମ୍ୟାଜିକ୍, ଦ ଗ୍ରେଟ୍ ଇଣ୍ଡିଆନ୍ କ୍ୟାସିନୋ ଭଳି ଫିଲ୍ମ ଆସିବାକୁ ଯାଉଛି। ଏହା ଏବେ କେତେ ସଫଳତା ହାସଲ କରିବ ତାକୁ ଅପେକ୍ଷା।